ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ ଆହାର କେନ୍ଦ୍ରର ହେଇଯିବା ଥୋଡ଼ା ହାତ ଧୋଇବେ। ଆପଣ ଏଠି ଦେଖିପାରୁଥିବେ ଥରେ ଖରା ହେବ ଛାଡ଼ିଦେବେ ଅଟୋମେଟିକାଲି। ଏଇ 5 ଷ୍ଟାର୍ ମାନେ ନା ଯେମିତି ଥରେ ଧୋଇଦେଲେ ଥରେ ଧୋଇଦେଲେ ଆସିଯିବ। ପାଣି କଣ୍ଡେନସରେ ପାଣି ଛାଡ଼ିଦେଲେ ଛାଡ଼ିଯିବ। ପାଣି କଣ୍ଡେନସର ବହୁତ ସୁବିଧା ଅଛି। ଉନ୍ନତ ମାନର ଟେକ୍ନୋଲୋଜିରେ ଆପଣ ଯଦି ହାତ ଧୋଇବେ ଦେଖନ୍ତୁ ହେଲା ଏ ଦେଉଛି ପୁରା ଲାଗିଛି। ଦେଖିପାରିବେ